ଏଠୁ ଏତେ ବର୍ଷା ଆଜି ଯାକେ ଲାଗିଛି ଯେ ଘରୁ କାହିଁ ବି ବାହାରି ହେବାର ନାହିଁ। ଆଉ ପୁକୁ ଉଠି ପଡ଼ିଥାଏ ନା ସବୁଦିନ 5ଟାରୁ, କିନ୍ତୁ ବର୍ଷା ହେଉଛି ବୋଲି ଆଜି ଉଠିନି, ଶୋଇ ପଡ଼ିଛି। ଆଉ ଯେତେବେଳେ କି ଉଠିଲା, ସେ ଉଠୁ ଉଠୁକା ଆଉ କାହାରି ପାଖକେ ବି ଗଲା ନାହିଁ। ଏଇଟା ମୋର ପାଖରେ ଫୁଲେଇ ହେଇକିରି ବସିଛି ସିଏ। ଆଉ ପ୍ରାୟ ଛୁଆମାନେ ଉଠୁ ଉଠୁକା ତାଙ୍କର ମା' ମାନକେ ହିଁ ଖୋଜନ୍ତ ଆଉ ମା' ମାନଙ୍କଠି ଖାଲି ଲଟକେଇକି ରହିଥାନ୍ତି। ସେଇଭଳିଆ ଏ ବି ଇଆଡ଼େ ବାହାରେ ବର୍ଷା ହେଉଛି, ଏଠୁ ଟିକେ ଚଞ୍ଚଳ ହେଇଗଲା ଯେନ୍ତା ତାର ମାମୁଁ ଘରକେ ଯାଇଥିଲା। ଆଉ ତାର ନାନୀ ଏଠି ତାର ପାଦରେ ଅଳତା ଲଗେଇ ଦେଇଛି, ସେଲି ଖୁସିରେ ସେ ଏଠି ଡେଗୁଛି, ନାଚୁଛି। ତଳକେ ତ ଆସିପାରବାନି ପାଉଛି ଅଛି ବୋଲି, ସେଠି ଠିଆ ହେଇକିନା ସେ ସେଠି ନାଚୁଛି ଆଉ ଦେଖୁଛି ସବୁଆଡ଼େ ଆଉ ଖୁସି ହେଇଯାଉଛି ତାର ତାର ନିଜେ ନିଜେ। ଆଉ ଏଇନା ଟିକେ ଟିକେ ଚାଲିଲାଣି ତ ସେ ଆଉ ବିଲକୁଲ କାହାରିଠି ବି କାଖ ହେବା ଲାଗି ଚାହିଁବାନି, ଖାଲି ଚାଲବି କହୁଛି। ତାରପରେ ଏଇଟା ତ ସକାଳୁ ଇଲା ଯାକେ ବର୍ଷା, ଏଇନା ଟିକେ ଛାଡ଼ିଛି। ଚାରିଆଡ଼େ ଖାଲି କାଦ କୁଦି ହେଇଯାଇଛି, ଘରୁ ବି ବାହାରି ହେବାର ନାହିଁ କି କିଛି ବି ନାହିଁ, ଲୁଗାପଟା ବି ଶୁଖବାର ନାହିଁ, ବହୁତ ହଇରାଣ ହେବାକେ ପଡ଼ୁଛି। ଏ ବର୍ଷାଟା କେବେ ଛାଡ଼ବା କେଜାଣି? ଲଗାତାର ରଜ ଦିନଠୁ ବର୍ଷା ହେଉଛି ଯେ ହେଉଛି ଯେ ହେଉଛି ଯେ ହେଉଛି, ଆଜି ତକ୍ ବି ଛାଡ଼ବାର ନାହିଁ। ବହୁତ ବିରକତ ଲାଗଲାନେ। ଖରା ହେଉଥିଲା ବେଳେ ବର୍ଷାଟେ ହେଲେ ଭଲ ଲାଗ୍ବା ଭାବୁଥିଲି, ଏଇନା ବର୍ଷା ହେଲା ବେଳେ ଖରା ହେଲେ ଭଲ ହେବା ଭାବୁଛେ। ଏତେ ଲଗାତାର ବର୍ଷା ହେଲାନେ ଯେ। ତାରପରେ ଯେନ୍ତା ଟିକେ ଶୁଖା ପାଗ କଲା, ପୁକୁକେ ବାହାରକେ ଟିକେ ବୁଲେଇବା ଲାଗି ନେଇଗଲି। ଆଉ ସେ ଏଠି ରାସ୍ତାରେ ଖେଳୁଛି ଆଉ ବହୁତ ଖୁସି ହେଇଯାଉଛି। ସକାଳୁ ବାହାରି ନେଇଥିଲା ତ ଇଲା ବାହାରିଲା ଆଉ ତାର ଟିକେ ରାସ୍ତାରେ ଖେଳୁଛି। ଆଉ କାହାର କାହାର ଆଡ଼େ ବର୍ଷା ହେଉଛି? ଆମର ଆଡ଼େ ତ ରଜଠୁ ବର୍ଷା ଯେ ଇଲା ତକ୍ ବର୍ଷା।